ଦିନେ ଓଡ଼ିଶା ବଜାରକୁ ବାହାରୁ ଆସୁଥିଲା ବିଦେଶୀ ମିଠା ବରକୋଳି। ଏବେ ବିଗତ କିଛି ବର୍ଷ ମଧ୍ୟରେ ଓଡ଼ିଶାର ଗାଁ ଗହଳିରେ ସଫଳତାର ସହିତ ଚାଷ ହେଉଛି ଏଭଳି କୋଳି। କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ନବରଙ୍ଗପୁର ପରେ ଏବେ ଯାଜପୁରର ଜଣେ ଚାଷୀ ଥାଇଲାଣ୍ଡର ଲାଲ୍ ଆପେଲ୍ ବରକୋଳି ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଏହି ଚାଷୀ ଜଣକ ହେଉଛନ୍ତି ବଡ଼ଚଣା ବ୍ଲକ ବାଲିଆପଡ଼ିଆ ଗାଁର ବାପୁଜୀ ଓରଫ ପ୍ରଦୀପ ମହାନ୍ତି। ପ୍ରଦୀପ ନିଆଳିରେ ଏଭଳି କୋଳି ଚାଷ ହେଉଥିବା ୟୁଟ୍ୟୁବରୁ ଦେଖିବା ପରେ କ୍ଷେତ୍ର ପରିଦର୍ଶନ କରିବା ସହିତ ନେଇଥିଲେ ତାଙ୍କର ସହଯୋଗ। ସମ୍ପୃକ୍ତ ଚାଷୀଙ୍କ ସହଯୋଗ କ୍ରମେ ଚାରା ପ୍ରତି 80 ଟଙ୍କା ମୂଲ୍ୟରେ 600 ଚାରା ମଗାଇ 2 ଏକର ଜମିରେ ଆରମ୍ଭ କରିଛନ୍ତି ଏଭଳି ଚାଷ। ପ୍ରଥମ ବର୍ଷ ସେ 1,80,000 ଟଙ୍କାର କୋଳି ବିକ୍ରି କରିଥିବା ବେଳେ ଚଳିତ ବର୍ଷ ଏହାର 2 ଗୁଣା ଅଧିକ ଆୟ ପାଇବେ ବୋଲି କହିଛନ୍ତି ପ୍ରଦୀପ। ପ୍ରଥମ କରୋନା ଟାଇମ୍ରେ ୟୁଟ୍ୟୁବ୍ ସର୍ଚ୍ଚ କରିକି ଦେଖିଥିଲି, ଆପଣଙ୍କର କଟକ ନିଆଳିର ଭାଇ ଜଣେ କରିଥିଲେ, ତାଙ୍କ ପାଖରୁ ଯାଇକି ସବୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିଲା ପରେ ଆସିକି ଏଠି ଚାଷ କରିଥିଲି। ଗତ ବର୍ଷ ତ ପାଣି ମୌସୁମ ଠିକ୍ ରହିଲାନି, ତଥାପି 1,00,000 ପାଖାପାଖି 1,80,000 ଖଣ୍ଡେ ଲାଭ ହୋଇଯାଇଥିଲା। ଏ ବର୍ଷ ଆଶା ଅଛି ଅଧିକା, ମାନେ 2 ଡବଲ ଉପରେ କିଛି। ଗଛରେ ବୋଝେଇ ହୋଇଛି ବରକୋଳି, ଏହାର ଆକାର ଓ ରଙ୍ଗ ହୋଇଛି ଆକର୍ଷଣୀୟ। ଥାଇ ଲାଲ୍ ଆପେଲ୍ ଓ ଥାଇ ଗ୍ରୀନ୍ ଆପେଲ୍ ପ୍ରଜାତିର ଏହି ବରକୋଳି ଦେଖିବା ପାଇଁ ଏଠାକୁ ଆସୁଛନ୍ତି ଚାଷୀ। ଫଳ ଏମିତି ଆସିଛି ଯେ ଭାରା ସହି ନପାରି ନଇ ପଡ଼ିଛି ଡାଳ। ଗଛରେ ପତ୍ର ଯେତିକି ସେତିକି ଆସିଛି ଫଳ। କେବଳ ପରିମାଣ ନୁହେଁ, ଏହାର ସ୍ୱାଦ ମଧ୍ୟ ଅନୁପମ ସାବ୍ୟସ୍ତ ହୋଇଛି। ଚାଷ ଦେଖିବାକୁ ଆସୁଥିବା ଲୋକେ ଏହାର ଫଳ ଖାଇ ସ୍ୱାଦକୁ କରୁଛନ୍ତି ପ୍ରଶଂସା। ଗଛଗୁଡ଼ିକରେ ପାଣି ଦେବା ସହିତ ଡାଳଗୁଡ଼ିକୁ ସଳଖ କରିବା ପାଇଁ ଉଦ୍ୟମ କରୁଛନ୍ତି ପ୍ରଦୀପ ଓ ତାଙ୍କ ଦ୍ୱାରା ନିୟୋଜିତ କର୍ମଚାରୀ। ଗୋଟିଏ ଗୋଟିଏ ଗଛରେ 15 କେଜିରୁ ଅଧିକ ଫଳ ଆସିଛି। ଇତିହାସରେ ଏମ୍ଏ ପଢ଼ିଥିବା ପ୍ରଦୀପ ଚାକିରି ପଛରେ ନ କୁଡ଼ାଇ ଗାଁ ମାଟିରେ ଏଭଳି ବିଦେଶୀ ବରକୋଳି ଚାଷ କରି ଉଦାହରଣ ସୃଷ୍ଟି କରିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ବଜାର କୋଳି ଅପେକ୍ଷା ଆ କୋଳିର ବହୁତ ସ୍ୱାଦ। ଆମେ ବି ଭାବୁଥିଲୁ ବାହାର ଜିନିଷ, ଗୋଟେ ଥଣ୍ଡା ଜାଗାରେ ହେଉଥିବା ଜିନିଷଟା ଆମ ଓଡ଼ିଶା ମାଟିରେ ହେଇପାରିବନି, କିନ୍ତୁ ଆମେ ଏତିକି ଗୌରବ ଆଜି ମନେ କରୁଛୁ ଯେ ଓଡ଼ିଶା ମାଟିରେ ଗାଁ ଗହଳିରେ ଜିନିଷଟା ହେଇପାରିଛି, ସେଥିପାଇଁ ବହୁତ ଗର୍ବ। ନିଜେ କେମିତି ସଫଳ ମାନେ ଉଦ୍ୟମ ମାନେ କରିକି ହେଲା କି ଗୋଟେ ଭଲ ଉଦ୍ୟୋଗ ହେଇପାରିଛନ୍ତି, ଆଗକୁ ତାଙ୍କର ସ୍ୱପ୍ନ ଅଛି ହେଲା କି ଏମିତି ଯୁବପିଢ଼ିକ ହେଲା କି ସେ ଗୋଟେ ଏକ୍ଜାମ୍ପଲ୍ ରହିବେ ହେଲା କି ଯେମିତି ଚାକିରି ପଛରେ ଆଜିକାଲି ନ ଗୋଡ଼େଇକି ହେଲା କି କେମିତି ଜଣେ ସଫଳ ଆତ୍ମନିର୍ଭର ହେଇକି ହେଲା କି ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବାର ସୁଯୋଗ ଦେବେ। ସଫଳତାର ସହ ଏହି ନୂଆ ପ୍ରକାରର ଫସଲ କରି ପଡ଼ୋଶୀ ଚାଷୀଙ୍କ ପାଇଁ ପ୍ରଦୀପ ପାଲଟିଛନ୍ତି ପ୍ରେରଣା। ବଡ଼ଚଣାରୁ ପବିତ୍ର କୁମାର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।